14টা କ୍ୟାମେରା ଲାଗିଛି ଏବଂ ବିଭିନ୍ନ ପଏଣ୍ଟକୁ ଆମେ ତାକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖିଛୁ। ପକେଟ୍ ମାର୍ ଏଇ ଯେଉଁ ଚୋରି ଫୋରି ରହୁଛି ତାକୁ ଆମେ ଏଇଠୁ କଣ୍ଟ୍ରୋଲ କରିପାରିବୁ। କଟକ ଜିଲ୍ଲାର ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠ ଆମେ ସିଧା ଚିତ୍ର ଦେଖିବା ପାଇଁ ଚାହିଁବା। ଆମ ପାଖରେ ମଧ୍ୟ ତହସିଲଦାର ଉପସ୍ଥିତ ଅଛନ୍ତି, ଆଠଗଡ଼ ତହସିଲଦାର। ଧବଳେଶ୍ୱର ଶୈବପୀଠ ସମ୍ପୂର୍ଣ୍ଣ ଭାବରେ ସିସିଟିଭି ରାଡରରେ ଅଛି। କେଉଁଭଳି ଭାବରେ ଚିତ୍ର ଦେଖୁଥିବେ, ଏ ରହିଛି ସେହି କଣ୍ଟ୍ରୋଲ ରୁମ୍ ଯେଉଁଠିକି କେଉଁଭଳି ଭାବରେ ସିସିଟିଭି ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। କୌଣସି ଶ୍ରଦ୍ଧାଳୁ ଆସୁଛନ୍ତି ବା ଭୋଗ ଥାଳି ଥୁଆଯାଇଛି ଏବଂ ଝୁଲା ପୋଲ ରହିଛି, ମନ୍ଦିର ରହିଛି, ସମ୍ପୂର୍ଣ୍ଣ ପାରିପାର୍ଶ୍ୱିକ ସ୍ଥିତି ସିସିଟିଭି ନଜର ରହିଛି। ସିଧା ତହସିଲଦାରଙ୍କ ସହିତ ଆଲୋଚନା କରିବା। ସାର୍, କହିବେ ଧବଳେଶ୍ୱର ପୀଠ ସମ୍ପୂର୍ଣ୍ଣ ଭାବେ ସିସିଟିଭି ରାଡରରେ ରହିଛି, କେମିତି ଦେଖୁଛନ୍ତି? ହଁ, ନାଇଁ, ଆମର ପ୍ରାୟ 14টা କ୍ୟାମେରା ଲାଗିଛି ଏବଂ ବିଭିନ୍ନ ପଏଣ୍ଟକୁ ଆମେ ତାକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖିଛୁ। କାହିଁକିନା ପକେଟ୍ ମାର୍ ଏଇ ଯେଉଁ ଚୋରି ଫୋରି ରହୁଛି ତାକୁ ଆମେ ଏଇଠୁ କଣ୍ଟ୍ରୋଲ କରିପାରିବୁ। ପ୍ଲସ୍ ମନ୍ଦିରର ଭିଡ଼ଟାକୁ ଆମେ କେଉଁ ଜାଗାରେ ଅଧିକା ରହୁଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଏଇଠୁ ଜାଣିପାରିଲେ ଆମେ ସେ ଅନୁସାରେ ତାକୁ ପୋଲିସକୁ ସେଇ ଜାଗାରେ ମୁତୟନ କରିବୁ। ତେଣୁକରି ଆମର ପ୍ରତ୍ୟେକ ଜାଗାରେ ଆମେ କ୍ୟାମେରା ଫିଟିଂ କରି ରଖିଛୁ। ସାର୍, ଯଦି କହିବା ଏ ସିସିଟିଭି କାର୍ତ୍ତିକ ମାସରେ ଇଏ ରହିଛି ଦ୍ୱିତୀୟ ସୋମବାର, ଯାହାକି ବଡ଼ ଓଷାରେ ବହୁ ଭିଡ଼ ରହିବ, ସେପର୍ଯ୍ୟନ୍ତ କେମିତି ଦେଖୁଛନ୍ତି ଘଟଣାକୁ? ନାଇଁ, ଇଏ ତ ସିସିଟିଭି ଆମର ବର୍ଷ ସାରା ଲାଗି ରହିଛି ଏବଂ ଯେଉଁଟା ଯେତେବେଳେ ଖରାପ ରହୁଛି ତାକୁ ଆମେ ସଜାଡ଼ି ଦେଉଛୁ। କାର୍ତ୍ତିକ ମାସଟା ଆମର ସମ୍ପୂର୍ଣ୍ଣ ସିସିଟିଭିକୁ ଅପରେସନ୍ କରିବା ପାଇଁ ଆମର ଦେଉଳୀକରଣ ଯିଏ ଅଛନ୍ତି ଦାସ ବାବୁ, ସେ ତାଙ୍କ ତତ୍ତ୍ୱାବଧାନରେ କାମ ଚାଲିଛି। ଶୁଣିଥିଲେ କେଉଁଭଳି ଭାବରେ ଆଠଗଡ଼ ତହସିଲଦାର ସୂଚନା ଦେଉଥିଲେ ଏବଂ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଦେଖୁଥିଲେ, କଣ୍ଟ୍ରୋଲ ରୁମ୍ର ଚିତ୍ର କେଉଁଭଳି ଭାବରେ ଧବଳେଶ୍ୱର ପୀଠ ଝୁଲା ପୋଲ କଥା କହିବା, ମନ୍ଦିରର ମୁଖ୍ୟ ଦ୍ୱାର କଥା କହିବା, ଯେଉଁଠି ବାବା ସ୍ଥାପନ ହୋଇଛନ୍ତି ସେଠିକା କଥା କହିବା, ଭୋଗ କଥା କହିବା, ଟିକେଟ୍ କାଉଣ୍ଟର କଥା କହିବା, ସମ୍ପୂର୍ଣ୍ଣ ପରିବେଶ ସିସିଟିଭି ରାଡର୍ ରହିଛି, ଯାହାକି ତହସିଲଦାର ସୂଚନା ଦେଉଥିଲେ। ଯେଉଁ କଣ୍ଟ୍ରୋଲ ରୁମ୍ ଅଧିକାରୀ ଏଠାରେ ବସୁଛନ୍ତି, କଣ୍ଟ୍ରୋଲ କରୁଛନ୍ତି, କୌଣସି ଚୋରିର ସୂଚନା ମିଳିଲେ ସାଙ୍ଗେ ସାଙ୍ଗେ ପୋଲିସ ବାହିନୀକୁ ଖବର ଦିଆଯିବ, ଚୋରକୁ କାବୁ କରି ଦିଆଯିବ। କଟକ ଜିଲ୍ଲା ଧବଳେଶ୍ୱର ପୀଠରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।